ଏହି ଭିଡିଓଟି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। କାହା ମନରେ କଷ୍ଟ କିମ୍ବା ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଆମ ଭିଡିଓ ଦ୍ୱାରା କାହା ମନରେ ଟିକେ ବି ଆଘାତ ଲାଗେ, ସେଥିପାଇଁ ଆମେ ଏଇଠୁ ଆଣ୍ଠେଇକି ଭୁଲ ମାଗୁଛୁ। कौन हो छोट पिला पंडा आज पेसेंट सब केत जन आछंती सर 12 जन ଆଉ ମତେ କିଏ ଖୋଜି ଖୋଜି ଆସିଲେନି? बात करे गाड़ी ହଉ ଜଲ୍ଦି ପେସେଣ୍ଟ ଟାକୁ ମୁଁ ମୋ ଡ୍ୟୁଟି କି ଯିବି। सर एक नंबर पेशेंट किए हाँ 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 मु कौन है तुमर मोर टिके देह मुंड बलु भितर को आस सारा तुम गलु मार दे तुम एमती कौन कथा करछ तार पर गलु होची गलु मार दे। नमस्कार କଣ ହଉଛି ତମର? अरे देमुन बलु କୋଉ ଦିନଠୁ ଗଲେଣି? गाड़ी सकाळ गोटे झील को देखिली जे सेदिन देबे सियरण ठीक जाइछि ଝିଅଟା କୋଉଠି ଦେଖିଲା କି? सर झाड़ा पड़िया जो ତମ ଦାଦା ବସି ରହିଛି ନା ଝିଅଟାକୁ ଅଣ୍ଡେଇ ଦେଇଥିଲ? ହଉ ଛାଡ଼। सर आज संभाली पारनी जेमिति लोकटा के जल्दी मार ମୋ ପାଇଁ ମେଡିସିନ ତ ସେମିତି କିଛି ନାହିଁ। ହଉ ଦେଖିବା କ'ଣ ଚେଷ୍ଟା କରିବା ଆଉ। ଚାର୍ଜେସ୍ ଅଧିକ ଲାଗିବ। ଆମର ସ୍ପେଶାଲ ଓଭାରରେ ଆସିଛି ଔଷଧ, ଯୋଉଟାକି ତମ ପାଇଁ ଏଟା କାମ ଦେଇପାରେ। ପଣ୍ଡା ଆମର ସେ ସ୍ପେଶାଲ ମେଡିସିନଟା ନେଇକି ଆଇଲୁ। सर सर एटा तो पिछुआ दिला ତମେ ଠିକ୍ ଚିହ୍ନି ପାରିଛ, ଯେମିତି କଣ୍ଟାରେ କଣ୍ଟା କରାଯାଏ ସେମିତି ଗଲୁଟା ଗଲୁରେ ହିଁ ମରାଯାଏ। और सर रक्त तम गलु मरा मेडिसिन को गलु सेमिति रे मरि गला मु आखि ଆରେ ପଣ୍ଡା ସେ କହିଲା ଆରେ ଚାର୍ଜେସଟା ଆଣେ। से गलु पड़ेगा ହଉ ଚାଲ ନେକ୍ସଟ ପେସେଣ୍ଟକୁ ପଠାଅ। सर दुई लोग पेशेंट आसतु सर जेमिति प्रिया चाली गलु लो छाती को चिरी अरे सारे मुरो कि ना आपन रुई କ'ଣ ଲାଗି? को चढ़ी नाक देखि चढ़ी जाउछनी को पारुनी आइछि ना कोन କ'ଣ ହେଇଛି ତମର? सारा हार्ट अटैक हेला बढिया लागुछि हेले होउनी କାହିଁକି ଏମିତି ଲାଗୁଛି? सारे डॉक्टर आपन ना मु रोग नहीं आपन को आसी आपन कहले ना काहे के रोगटा होउछि बार बार କେବେଠୁ ହେଲେଣି ଏମିତି? सारा आज सकाळू ଆଉ सकाळू ମୋ ସ୍ତ୍ରୀ ପଳେଇଲା ତ ସେବେଠୁ ସାରା
ହଉ ଏ ମେଡିସିନଟା ନିଅ ରାତିରେ ଶୋଇଲା ବେଳେ ତମ ଚାରିପଟେ ବୁଲେଇ ଦବ ଆଉ କେହି ବି ତମ ପାଖକୁ ଆସିବେନି। ସାରେ ସେ ସ୍ତ୍ରୀ ନା ଜଗା ବୁକୁଡ଼ି। ସାରେ ବାବାଜୀ ଶୋଇଥିଲେ ଖଟରେ, ନିଆଁ ଲାଗିଲା ତାଙ୍କ ଜଟରେ। ବାବାଜୀ କହିଲେ ଖଟ ତଳକୁ, ତମ ଔଷଧ ମୋ ବାଳକୁ। ଆରେ କଣ ସେଇ ପଳେଇଲା ସମସ୍ତ ପଳେଇବେ, ମୁଁ ବି ପଳେଇବି। ହଉ ଛାଡେ, ଆଉ କିଏ ଅଛନ୍ତି ତମ ଡାକେ ଡାକୁନି। Apa Christian? Lunggi Christian? Lunggi Christian ini? Assalamualaikum. Asal kejadian deh. ସାଥି ବାବୁ ଖେଳିଦେଲେ ଝିଅର କଣ ସାର୍ ଝିଅ ନେଇଛନ୍ତି ନେଇଛନ୍ତି। पूछने का मतलब ये नहीं था बेटा, मैं बोला सब अच्छा है। क्या हुआ चाचा? अरे बेटा क्या बताऊं, साला सुबह सुबह घर से आ गई। वो घर का चुन का पेड़ है, उसके पेड़ में बैठी थी और उठी में वो बाढ़ आ गई। वो बाढ़ आ गई, वो साला आदमी मेरे को कुछ लोग बच्चा गिर बोले क्या कुछ बात खाई नहीं। साला बच्चा आके पेड़ में नीचे हग दी। अब क्या करूं, पतला झड़ा होगी तबीयत खराब हो जाएगी। ସେଥିପାଇଁ କି ଭାବିଲି ଆଇଲି ଖୁଜିଲି ବୁଝିଲି ହତାନି ଖୁଜିଲି ବୁଝିଲି ବନେଇକି ପାରି। ଚାଚା ଏଇସବୁ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ କରାଯାଏ ଆଉ ଏସବୁ କଥାଟା କଣ ପାଇଁ କହୁଛ? କଣ ହେଇଛି ମତେ କୁହ। আর কুছি ও আনি क्या कुछ ही नहीं। हमको वो जो मेडिसिन दिखी नहीं, वो मुंह से दिखी वो मेडिसिन हम थोड़ा हमें जानना है, हम भी तो दे देंगे तो थोड़ा सा अच्छा हो जाएगा इसलिए आएगा। ଚାଚା ତମେ ଯୋଉ ଭାବୁଛ ସେ ମେଡିସିନ ନୁହଁ, और क्या ଇଏ ଗଲୁମାର ମେଡିସିନ। क्या ଇଏ ଗଲୁମାର ମେଡିସିନ ଥରେ ନବ ସମ୍ପୂର୍ଣ୍ଣ ଗଲୁ ମାରି ଦବ। क्या बात करते हैं, ୟା ନାଁ କଣ ଜାଣିଛନ୍ତି? क्या ରକେଟ ସିଧା ନବ ସିଧା ଉଡେଇ ଦବ। क्या बात करते हैं, तो हमें को नहीं चाहिए। हमारा खाकर चलते हमारे घर के बाड़ी में हमारे खरीदी सब चली गई। चलो खुदा हाफिज। अच्छा अच्छा आज्ञा जाओ जाओ। ମନା କରୁଛି। ଆରେ କଣ ହଉଛି? ରୁହ ତମେ ପୁରା ସକାଳେ ଆସିଥିଲ କିଛି ନଦେଇ ତମେ ଚାଲି ଯାଇଥିଲ। ସାର୍ ମୁଁ ନା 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 ମୁଁ ନୁହଁ, ମୋ ଭଳିଆ ଦେଖାଯାଉଥିବା ଆଉ କିଏ କାହାକୁ କିଏ ହେଇଥିବ। କାରଣ ଆଉ ଜଣେ ହେଇଥିଲେ ସିଏ ଆମ ବାପାଙ୍କର ମାଉସୀର ପୁଅର ଝିଅର ନାତୁଣୀର ପୁଅର ପୁଅ ଅଛି। ହଉ ଛାଡ କଣ ହେଇଛି କୁହ। ସାର୍ ଏମିତି ଦୁଷ୍ଟାମି କରୁଛି। ମୋର ଏଇଟା ଦରକାର, ଏଇଟା ତମର ପେଟଟା ଠିକ ନାହିଁ ବାପା। ନା ଏମିତି ଖାଲି ସେ ନଟିଆ ଦେଖି ନଟିଆ ଛୋଟ ପିଲା ହଉ ଛାଡ। ନା ମୁଁ ଦେବିନି, ଏଇଟା ମୁଁ ଲେଖିବି। ପେଣ୍ଟ ଚାଲ ପେଣ୍ଟ ଗୋଟେ ଔଷଧ ବାହାର କରିକି ତାকে ଏକାଥରେ ଭଲ ମେଡିସିନ ଦିଅନ୍ତୁ ଯେମିତି କମିଯିବ। ପୁରା ଭଲ ମେଡିସିନ ଦିଆହବ ଯୋଉଟା କି ତାର ସବୁ ଜିନିଷ ଭଲ ହେଇଯିବ। ଏଇଟା ନିଅ, ମତେ ଛାଡୁନ। ଏଇଟା ନିଅ ପାଣିରେ ଗୋଳେଇକି ରାତିରେ ପିଇବ। ଛାଡ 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 ଆରେ ସେ ପାଣି ଦିଅ। କଣ ପଛରେ ଆଲେ ମତେ କାଇଁ ତମେ ଧରିଲ ତ? ମୁଁ ଯିବି ପିଲା ଥାଲୁ ମ ସାରେ ମୋ ପୁଅ ସାରେ ମତେ ଥାଲ, ମୁଁ ଯାଉଛି। ରୁହ ମୁଁ ପୁରା କହିଥିଲି ରାତିରେ ଶୋଇଲା ବେଳେ ପାଣିରେ ଗୋଳେଇକି ପିଇବା ପାଇଁ। ତମର କଥା ତ ଠିକ ନାହିଁ। ମୁଁ ଯାଉଛି। ଆଉ ଗୋଟେ ଥଣ୍ଡା ସାର୍ ମୋ ହାତକୁ ଦିଅନ୍ତୁ। ଏଇଟା ତାକୁ ଦିଅନି। ଏଇଟା ତମେ ନିଅ ରାତିରେ ତାକୁ ମନେକିରି ପାଣିରେ ଗୋଳେଇକି ପିଆଇ ଦବ।
ଶୋଇଲା ଖାଇବା ପରେ ନା ଖାଇବା ପୂର୍ବରୁ? ଖାଇବା ପରେ ଶୋଇଲା ବେଳେ ରାତିରେ ପାଣିରେ ଗୋଳେଇକି ପିଆଇ ଆଜ୍ଞା ଆଜ୍ଞା ନିଅ। ଆଜ୍ଞା ତାର ଏଇଥିରେ କମିଯିବ ତ? ସବୁ ଭଲ ହେଇଯିବ। ହଉ ସାର୍ ଆସୁଛି ସାର୍ ନମସ୍କାର। এইটা নেবি আরে এইটা দোকান ଇଆଡ଼େ ଆସ। ଆପଣ ମାନେ ଖୁସି ତ ଆପଣ ମାନେ ଖୁସି ତ ଆପଣ ଆମ ଘରେ ରାଜନୀତି ବୁଲେଇ ସାରିଲେଣି। ବର୍ତ୍ତମାନ ଆମ ଘରୁ ନବୀନ ପଟ୍ଟନାୟକ ଆସୁଛି। କଣ କରିବେ? ଆମ ଘର ଆପଣଙ୍କୁ ଚାଉଳ ମିଳିଛି ଚୁପ୍। ଏମିତି କଣ ପାଇଁ ହେଲା? ଆପଣ ଖୁସି ତ ଆପଣ କିଏ ମତେ କାହିଁ ଧରିଛ ଆପଣ ମାନେ ଖୁସି ତ ଆରେ କଣ ହେଇଛି କଣ? ଆରେ ଏମିତି ଏମିତି ସେମିତି ଖାଲି କହୁଛି। ତମର ଯୋଜନା ସବୁ ମିଳିଛି ତ ମତେ ସେ ମାନେ ତମ ନାଁ କଣ? ମୋ ନା ନବୀନ ପଟ୍ଟନାୟକ ଆରେ ଏମିତି ହଉଛି ସାର୍। ଇଏ ନବୀନ ତମ ପାଇଁ ମାଣ୍ଡୁ ଯୋଜନା ମୁଁ କରିଦେବି ଇଏ ନବୀନ ପଟ୍ଟନାୟକ ଏମିତି ସବୁ ଭାବୁଛନ୍ତି। ଆସିଥିଲା କଣ ମେଡିସିନ ଦେଇଥିଲେ ତାପରେ ଇଏ ହଉଥିଲା। କୋଟା କୋଉ ମେଡିସିନ ଦବା ଦରକାର? ଆପଣ ଡକ୍ଟର ନା ମୁଁ ଡକ୍ଟର? ବାବା ମୋତେ ମେଡିସିନ ଦେଇଦିଅ ଓହୋ ତାର ମେଡିସିନ ଟା ନେଇକି ଆସ। এইটা নিଅ। এইটা মনে କରି ଶୋଇଲା ପରେ ଆଉ ଉଠିବା ପୂର୍ବରୁ ମନେ କରି এইটা ଦବ। ଆରେ ଖାଇଦେଲା ସାର୍ ଖାଇଦେଲା ଆରେ ରେ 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 ଏଇଟା ତ ଭାରି ଭଲ ଲାଗୁଛି ଏତ ବଢିଆ ମେଡିସିନ ଟା ଆରେ ରେ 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 ସଂସ୍ଥା ଚଲେଇ ହବନି କଣ? ଆଜ୍ଞା ସାର୍ ଆଉ କିଛି ପେସେଣ୍ଟ ଅଛନ୍ତି ଘଣ୍ଟା ପୁରା ଡାଟା ନିଅ। ଆଜ୍ଞା ସାର୍ ରେଷ୍ଟ ନବାକୁ ଚାହୁଁଛି କଣ? ମୁକେ ଜାଣିଛୁ କିଏ ସେ ତମ? ରେଡି ତୁ ରେଡି? ତୁ ଦେବି ପାଟି ତୁ ଯିବୁ ଉଡି। ମୋ ନାଁ ଗୁଣ୍ଡା ରେଡି। ଯୋଉମାନେ ମୋ ନାଁ ଶୁଣିଲେ ଏଇ ଯାଆନ୍ତି ଗୁଣ୍ଡ। ଚାଲେ ରେଡି ଗୁଣ୍ଡା ରେଡି ଆସିଛି ରେଡି ଗୁଣ୍ଡା ରେଡି। ଆଉ ଯିଏ ମୋ କଥା ନ ଶୁଣେ ତାକୁ ଗୁଣ୍ଡ କରିଦିଏ ଗୁଣ୍ଡ। ଗୁଣ୍ଡା ରେଡି ଯୋଉ ଲୋକ ସମସ୍ତଙ୍କୁ ଗୁଣ୍ଡ କରେ ସେ ଲୋକ ଆଜି ନିଜେ ଗୁଣ୍ଡ ହେଇଯାଇଛି ସାର୍। ନିଜେ ଗୁଣ୍ଡ କଣ ତମର ଆରେ ଆଉ ମଗ ଆଉ କଣ ଆଉ କେତେବେଳେ ପଡି ପାଖରେ ଆଇଗଲୁ ଆଉ ତୁକୁ ଆଣି ଏବେ ଉଜ୍ଜଳ ହେଇଯାଇଛି ଉଜ୍ଜଳ ସାର୍। ଏବେ ମୁଁ କଣ କରିବି? ସମସ୍ତଙ୍କୁ ଗୁଣ୍ଡ କରୁଥିଲି ମୁଁ ଏବେ ନିଜେ ଗୁଣ୍ଡ ହେଇ ପଡିଛି ସାର୍। କଣ କରିବି କଣ କୁହନ୍ତୁ ସାର୍ କୁହନ୍ତୁ। ଶଳା ଏଇଟାକୁ କଣ ମୁଁ ଭାବୁଥିଲି ଗୁଣ୍ଡା ବୋଲି ଏଇଟା ଅଛି କଣ ଏଇଠି କାନ୍ଦୁଣ ମାନ୍ଦୁଣ ହଉଛି। ଶଳା ମୋ ଫ୍ରିଜ୍ ଟା ବଞ୍ଚିଗଲା ତାହେଲେ ଆକୁ କାହିଁକି ମୁଁ ଭୟ କରିବି। ହଉ ତମକୁ ଏମିତି ପ୍ରକାର ଉପାୟ ଦିଆଯିବ ପୁଣି ଶୃଗାଳରୁ ପୁଣି ସିଂହ ପାଲିକି ଯିବ। ଆଜ୍ଞା ସାର୍ କୁହନ୍ତୁ କୁହନ୍ତୁ କୁହନ୍ତୁ। ତାହେଲେ ଗୋଟେ ତମ କାମ କର ଆଜ୍ଞା ସାର୍। ଆଜି ପର୍ଯ୍ୟନ୍ତ କେହି କୋଉ ମାଇକିନାକୁ କେହି ବି ପାରିନାହାନ୍ତି। ନାଇଁ ତାହେଲେ ଗୋଟେ କାମ କର ନେଇଯିବ ଗୋଟେ ସେଇଠି ଆଗେ ମାରିଦବ ଯୋଉଠୁ ମାଇକିନାକୁ ଆଣିଥିଲ ସେଇଠି ନେଇ ପୁଣି ଛାଡ଼ିଦବ। ଆଚ୍ଛା ସାର୍ ମୁଁ ତାହେଲେ ଆସୁଛି। କେସଟା ଫିସ୍ କରୁଛୁ ଫିସ୍
ଜାଣିଛୁ ମତେ କିଏ ମତେ ଫିସ୍ ମାଗୁଛୁ ଗୁଣ୍ଡ ପଡ଼ିଦେବି ଗୁଣ୍ଡ କଣ ହବ ଆବେ କଣ କହିଲୁ ମତେ ଫିସ୍ ମାଗୁଛୁ ମତେ ପଣ୍ଡା ଏ ସଂସ୍ଥା ଆଉ ନୁହଁରେ ପଣ୍ଡା ସଂସ୍ଥା ଆଉ ନୁହଁ ପଣ୍ଡା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ନାଲି ବଟନଟାକୁ ଟିକେ ଦବେଇ ଦେବେ। ଆଉ ନ କଲେ ଭାଇ ଗୁଣ୍ଡ କରିଦେବି ଗୁଣ୍ଡ।